ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଜୁଲାଇ ମାସ ଏକୋଇଶ ତାରିଖ ରବିବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ସାନ୍ତନା କରିବାର କ୍ଷମତା ଈଶ୍ୱର ଆମର ସମସ୍ତ ଦୁଃଖରେ ଆମକୁ ସାନ୍ତନା ଦିଅନ୍ତି ଯାହାଦ୍ୱାରା ଆମେ କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାନ୍ୱନା ଦେଇପାରିବା ଦ୍ୱିତୀୟ କରନ୍ତି ଏକର ଚାରିପଦ ଯେତେବେଳେ ଆମେ ଦୁଃଖ ଏବଂ ସଂଘର୍ଷ ଦେଇ ଗତି କରୁ ଆମର ପ୍ରଭୁ ଆମକୁ ସାନ୍ତନା ଦିଅନ୍ତି ଅନେକଙ୍କ ଲୁହ ପୋଛି ଦେବା ସାନ୍ୱନା ଦେବା ଏବଂ ପ୍ରଭୁଙ୍କ ନିକଟକୁ ହାଣିବା ପାଇଁ ଆମକୁ ସାନ୍ତନା ପାତ୍ରରେ ପରିଣତ କରେ ଉପଦେଶକ ପ୍ରଚାରକ କୁହନ୍ତି ଦେଖ ଦଳିତଙ୍କ ଲୁହ କିନ୍ତୁ ସେମାନଙ୍କର ସାନ୍ତ୍ୱନାହିଁ ଉପଦେଶକ ଯାହାର ଏକ ପଦ ଏହା ଅନେକ ଥର ଈଶ୍ୱରଙ୍କ ଲୋକଙ୍କ ଅନୁଭୂତି ହୋଇପାରେ ସେମାନଙ୍କୁ ସାନ୍ତନା ଦେବାକୁ କେହି ନାହାନ୍ତି ସେଥିପାଇଁ ପ୍ରଭୁ ଆମକୁ ସାନ୍ତନା ପାତ୍ର করতে যাহা দ্বারা আমি অন্য মানুষ সান্তনার স্বরূপ হয়ে পড়ি মহান ভবিষ্যৎ বক্তা এলিও মধ্য সা ও সান্তনা আবশ্যক করুলে সে মন্ত্রণালয়ের উদাস হয়ে গলে সে রাণী ইজবেল ভয় করে গুমফার লুচি রহলে আমি শাস্ত্র পড়িছু যে প্রভু এলিও সান্তনা ও সা্ত্বনা আনবা त दुतको पठाइले सेयको उठाइ त खाद्य देले हभु दूत म सान्तवना एश्वासन पा पठान् जति बेला शिष्य जीवदी म भएर थरी थरी उप कोठरी ताला पकइले प्रभु सान्तवना देवाले कबाट बन्द थिठरी भित्र आहत हात देखाइले प्रभु हस्तवना देला ପ୍ରକୃତରେ ଏହି ଦୁନିଆରେ ଦୁଃଖ ଓ କଷ୍ଟଦାୟକ ଅଛି ପ୍ରଭୁ ଯୀଶୁ କହିଥିଲେ ଜଗତରେ ତୁମର ଦୁଃଖ ହେବ କିନ୍ତୁ ଖୁସି ହୁଅ ମୁଁ ଜଗତକୁ ପରାସ୍ତ କରିଛି ଯୌନ ଶୌଲର ତେତିସ୍ପଦ ଆମ ଦୁଃଖ ମଧ୍ୟରେ ଆମକୁ ଶକ୍ତିଶାଳୀ କରିବା ପାଇଁ ପ୍ରଭୁ ଆଜି ମଧ୍ୟ ଆମ ମଧ୍ୟରେ ଜୀବିତ ଅଛନ୍ତି ତାଙ୍କ ସାନ୍ତନା ବିଷୟରେ ପ୍ରେରିତ ପାଉଲ ଲେଖୁଛନ୍ତି ଏବଂ ପ୍ରଭୁ ମୋତେ ସମସ୍ତ ମନ୍ଦ କାର୍ଯ୍ୟରୁ ଉଦ୍ଧାର କରିବେ ଏବଂ ମୋତେ ସ୍ୱର୍ଗୀୟଜ ପାଇଁ ରକ୍ଷା କରିବେ ଚିରଦିନ ପାଇଁ ତାହାଙ୍କର ଗୌରବ ହେଉ ଆମେ ଦ୍ୱିତୀୟ ତିମି ଚାର ଅଠର ପଦ ପ୍ରକୃତରେ ପ୍ରଭୁ ଆମର ସର୍ବଦା ସାନ୍ତନାକାରୀ ଯେତେବେଳେ ଆମକୁ ଦୁଃଖ ଓ କଷ୍ଟଦାୟକ ଆସେ ସେମାନେ ଆମକୁ ନିଜକୁ ପରୀକ୍ଷା କରିବାରେ ସାହାଯ୍ୟ କରନ୍ତି ଆମର କ'ଣ ଅଭାବ ଅଛି ଏବଂ କେଉଁଠାରେ ଆମେ ବିଫଲ ହୋଇଛୁ ଏବଂ ଆମ ଜୀବନରେ କ'ଣ ସଂଶେଧନ କରାଯିବା ଆବଶ୍ୟକ ତାହା ବିଶ୍ଳେଷଣ କରିବା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇଯାଏ ଏବଂ ଯେତେବେଳେ ଆମେ ତାହା କରୁ ଈଶ୍ୱରଙ୍କ ଉପସ୍ଥିତି ଏବଂ ଶାନ୍ତି ଆମ ହୃଦୟକୁ ଆଲିଙ୍ଗନ କରେ ଆୟୁବ ଈଶ୍ୱରଙ୍କ ବ୍ୟକ୍ତି ଲେଖିଛନ୍ତି କିନ୍ତୁ ମୁଁ ଯେଉଁ ପଥ ଗ୍ରହଣ କରେ ପ୍ରଭୁ ଜାଣନ୍ତି ଯେତେବେଳେ ସେ ମୋତେ ପରୀକ୍ଷା କରିଛନ୍ତି ମୁଁ ସୁନା ପରି ବାହାରି ଆସିବି ଆଇବ ତେଇଶ ର ଦଶ ପଦ ପ୍ରେରିତ ପାଉଲ ଲେଖିଛନ୍ତି ଆମକୁ ଅନେକ କଷ୍ଟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ ପ୍ରେରିତ ଚଉଦର ବାଇଶ ପଦ ଈଶ୍ୱରଙ୍କ ସନ୍ତାନମାନେ ନିରାଶ ହୁଅ ନାହିଁ ଆମର ପ୍ରଭୁ ଯିଏ ଆପଣଙ୍କୁ ସାନ୍ତନା ଦିଅନ୍ତି ଆପଣଙ୍କୁ ଉଦ୍ଧାର କରିବାରେ ଏବଂ ଆଜିର ସମସ୍ତ ସଂଘର୍ଷର ରକ୍ଷା କରିବାରେ ସକ୍ଷମ ଅଟନ୍ତି ଅଧିକ ଧ୍ୟାନ କରିବା ପାଇଁ ରୋମିଓ ଆର୍ଟର ପାଞ୍ଚର ଆଠ ପଦ ଆମେ ମଧ୍ୟ ଦୁଃଖରେ ଗୌରବାନ୍ୱିତ ଏହା ଜାଣେ ଯେ ଦୁଃଖ ସ୍ଥିରତା ସୃଷ୍ଟି କରେ ଏବଂ ସ୍ଥିରତା ଚରିତ୍ର ଏବଂ ଭରସା ପ୍ରବେ ବାକ୍ୟରେ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମେ କରନ୍ତୁ